आसतु बुली जावा आम खलिकोट पार्क। तो खलिकोट पार्क हूँ सी गोटे छोट चिल्ड्रेन पार्क जहाँ आपण भी जानी खलिकोट अंचल में गोटे पार्क अच्छी। तो आपण भी आसतु बुलंतु एवं मजा मस्ती करूँ। तो एठी आपन को देखाई पर आपण भिजुआल माध्यम देखिपे खलिकोटर केते सुंदर पार्क। तो एठी छोट एवं बड़ भाई भौणी मैंने भी सबुदिन आसती। संध्या समय आर 5टा एवं 6टा समय ओपनिंग हो था। तो संध्या 6:30 एवं 7टारे क्लोज हो था। तो आपण भी आसतु बुलंतु एवं मजा मस्त करूँ। चलतु आम बुली जावा आपन को देखाइबू केमिति खलिकोट चिल्ड्रेन पार्क रो अवस्था अच्छी। तो आपण भी आसतु आपण भी मजा खटी आपण भी परिवार सह आसतु बुलंदु एवं एंजॉय भी करूँ। तो आपण को एबे देखै पालु आमे भी केमिति एंजॉय कलु। तो आपण को एबे भी कहूँ आपण को तो आपण भी फैमिली सह एवं परिवार सह आपण भी आसतु खलिकोट पार्क सह मजा मस्ती बुलंदु एवं देखंतु आगामी स्टेप रे आपण को कौन देखाई परिबो।
ଦେଖନ୍ତୁ ଆପଣ ଆମେ ବି ତ ଆପଣ ଦେଖାଇ ପାରିଲୁ ଖଲ୍ଲିକୋଟର ଚିଲଡ୍ରେନ୍ ପାର୍କ। ତ ଆପଣ ଦେଖନ୍ତୁ କେମିତି ଛୋଟ ଛୋଟ ପିଲା ଏବଂ ଛୋଟ ଏବଂ ବଡ଼ ପିଲାମାନେ ବହୁତ ମଜାମସ୍ତି କରୁଛନ୍ତି। ତ ଆପଣଙ୍କୁ ମୁଁ କହିପାରିବି, ଦେଖନ୍ତୁ ମୋ କ୍ୟାମେରାମ୍ୟାନ୍ର ଯିଏ ସହଯୋଗ ଅଛନ୍ତି ମେଘନା ପ୍ରଧାନ, ତାଙ୍କୁ ମୁଁ ଦେଖାଇବି ଟିକେ ଦେଖାଇ ପାରିବି ଆପଣଙ୍କୁ କେମିତି ওই ଜାଗା ଅଛି ଏବଂ କେଉଁ ପ୍ରକାରର ପିଲାମାନେ ଖେଳନ୍ତି ଏବଂ ଛୋଟ ଛୋଟ କୁନି କୁନି ଛୁଆମାନେ, ଯାହା ମୁଁ ଆପଣଙ୍କୁ କହିବି। ତ ଏପଟ ସାଇଡ଼୍ ବି ମୁଁ ଆପଣଙ୍କୁ କହିବି ଟିକେ ମୋ ସହଯୋଗୀ କ୍ୟାମେରାମ୍ୟାନ୍ ଯିଏକି ମେଘନା ପ୍ରଧାନ, ଆପଣଙ୍କୁ ମୁଁ ଦେଖାଇ ପାରିବି ଦେଖନ୍ତୁ କେତେ ସୌନ୍ଦର୍ଯ୍ୟର ଇଏ ଜାଗା। ତ ଖଲ୍ଲିକୋଟ ପାର୍କରେ ଏମିତି ମଜାମସ୍ତିରେ ଛୋଟ ପିଲା ଏବଂ ଛୋଟ ଭାଇମାନେ କରନ୍ତି। ଏପଟ ଯାହା ମୁଁ ଆପଣଙ୍କୁ ଦେଖାଇ ପାରିବି ଦେଖନ୍ତୁ ଖଲ୍ଲିକୋଟର ଇଏ ହେଉଛି ମଜାମସ୍ତିର ପାର୍କ, ଯାହା ଛୋଟ ଛୋଟ ଏବଂ କୁନି କୁନି ପିଲାମାନେ ମଜାମସ୍ତିର କରୁଛନ୍ତି। ଆପଣ ବି ଆସନ୍ତୁ ଦିନେ ନା ଦିନେ ବି ଆସନ୍ତୁ, ବୁଲନ୍ତୁ ଏବଂ ମଜାମସ୍ତିରେ ଯାଆନ୍ତୁ। ତ ଇଏ ହେଉଛି ଖଲ୍ଲିକୋଟର ପାର୍କ, ଯାହା ଆପଣ ବି ଦେଖିପାରିଲେ। ଏଠି ଯଦି ଆପଣଙ୍କୁ ଭଲ ଲାଗିଥିବ ଏବଂ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ କରନ୍ତୁ। ଏବଂ ଆପଣ ବି ଯଦି ଖଲ୍ଲିକୋଟ ପ୍ଲେସ୍ ବିଷୟରେ ଜାଣିଥିବେ ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତ ଖଲ୍ଲିକୋଟ ବୋଲି କମେଣ୍ଟ କରନ୍ତୁ। ତ ଆମେ ବି ଜାଣିପାରିବୁ ଆପଣ ବି ଖଲ୍ଲିକୋଟ ଲୋକାଲ ପିଲା। ତ ଆପଣ ବି ଦିନେ ନା ଦିନେ ଆସିବେ, ବୁଲି ଯାଆନ୍ତୁ ଏବଂ କେମିତି ମଜା ଲାଗୁଛି ଆପଣ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପପୁନ୍ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ କ୍ଲିକ୍ କରିଦିଅନ୍ତୁ।